ବାବୁ ସେଦିନ ବି ତାଙ୍କର ନିତ୍ୟକର୍ମ ସାରି ଦୋକାନକୁ ବାହାରି ଯାଆନ୍ତି। ଆଉ ତାପରେ ଆରେ କୁନା କୁନି କୁଆଡ଼େ ଗଲ? ଆଜି ପରା ଦୋଳ ପୂର୍ଣ୍ଣମୀ, ଆମ୍ବ କିଛି ଆଣିଲେ ପୂଜା ହବ। ହଁ ମା, କୁନା ଆସ ଯିବା ଆମ୍ବ ପାଇଁ। ହଉ ବାପା, ଚାଲ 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 ଯିବା। ହଁ ସତର୍କରେ ଯିବ ଆଉ ଆସିବ। ଏହାପରେ ଦୁହେଁ ଜଙ୍ଗଲକୁ ବାହାରନ୍ତି। ଜଙ୍ଗଲରେ ମଧ୍ୟ ପହଞ୍ଚି ଯାଆନ୍ତି। ଏହାପରେ ସେମାନେ ସେ ଗଛ ପାଖକୁ ଯାଇ ଆମ୍ବ ତୋଳିବାକୁ ଚେଷ୍ଟା କରନ୍ତି। ଅପା ଦେଖ, ସେ ଗଛରେ ବହୁତ ଆମ୍ବ ହେଇଛି, ଆଉ ସବୁ ଆମ୍ବ ବଡ଼ ବଡ଼ ହେଇଗଲାଣି। ହଁ କୁନା, ସେ ଗଛରେ ଭଲ ଆମ୍ବ ହେଇଛି, ଚାଲ ଚାଲ ତୋଳିବା ଚାଲ। କୁନା ଯେତେବେଳେ ଗଛରେ ଚଢ଼ି ଆମ୍ବ ତୋଳିବାକୁ ଚେଷ୍ଟା କରେ, ହଠାତ୍ ତାର ନଜର ପଡ଼ିଯାଏ ଏକ ବଣ ମଣିଷ ଛୁଆ ଉପରେ। ଅପା ଦେଖ, ଭୂତ ସେ ଡାଳରେ ବସିଛି। ଆରେ ଏଇଟା ଭୂତ ନୁହେଁ, ଏଇଟା ଗୋଟେ ବଣ ମଣିଷ ଛୁଆ, ବୋଧେ ଭୁଲରେ ରହିଯାଇଛି ଆଉ। ହଁ ଅପା, ସେଇଆ ହେଇଥିବ ଆଉ, ହେଲେ ମୋତେ ଡର ଲାଗୁଛି। ଡରନି ଡରନି, ମୁଁ ତୁମର କିଛି କ୍ଷତି କରିବିନି। ମୁଁ ମୋ ମାଆକୁ ଅପେକ୍ଷା କରିଛି, ହେଲେ କାହିଁକି କେଜାଣି ମୁଁ ତାଙ୍କୁ ପାଉନି। ତମେ ବ୍ୟସ୍ତ ହୁଅନି, ଆମେ ଅଛୁ, ତମେ ଆମ ପାଖକୁ ଆସ। ଆମେ ଚେଷ୍ଟା କରିବୁ ତୁମ ମାଆକୁ ଖୋଜି ଆଣିବା ପାଇଁ। ଏହାପରେ ବଣ ମଣିଷ ଛୁଆଟି ଗଛରୁ ଓହ୍ଲାଇ ତାଙ୍କ ପାଖକୁ ଆସେ। ବଣ ମଣିଷ ଛୁଆ, ତମେ ଆମର ସାଙ୍ଗ ହବ ନା? ହଁ, କାହିଁକି ନୁହେଁ, ମୁଁ ହେବି ଆଜିଠୁ ତମର ସାଙ୍ଗ, ଆଉ ତମେ ବି ମୋର ସାଙ୍ଗ। ଏ ଜଙ୍ଗଲ ଭାରି ବିପଦପୂର୍ଣ୍ଣ, ଆସ ଆମେ ଯିବା। ଏହାପରେ ସମସ୍ତେ ସାଙ୍ଗ ହୋଇ ଆଗକୁ ଚାଲନ୍ତି। କିଛି ବାଟ ଗଲା ପରେ ହଠାତ୍ ଏକ ଜାଗାରେ ସେମାନେ ସ୍ତବ୍ଧ ହୋଇ ଠିଆ ହୋଇପଡ଼ନ୍ତି। ସାମ୍ନାରେ ଦେଖନ୍ତି ତ ଭାଲୁ ଆଉ ତାର ଚେଲା ବିଲୁଆ, ଆଉ ଭୟରେ ମଧ୍ୟ ଥରିବାକୁ ଲାଗନ୍ତି। ଏହି ସମୟରେ ବିଲୁଆ ତାର ମଉସା ବୋଲି ଡାକି ଭାଲୁକୁ କହୁଥାଏ, ମଉସା, ଆଜି ବେଳାଟା ଭାରି ଶୁଭ, ଦେଖୁନ କେତେ ଆହାର। ହଁ ରେ ବିଲୁ, ଆଜି ପ୍ରବଳ ଖାଦ୍ୟ, ତୁ କେତେ ଖାଇବୁ ଖା। ଏହାପରେ କୁନି କୁହେ, ସାବଧାନ, ତମେ ମାନେ ଯଦି ଆମକୁ ଛୁଇଁବାକୁ ବି ସାହସ କର, ତାହେଲେ ତମର କାଳ ପୁରିଲା ବୋଲି ଜାଣ। ହଁ ଲୋ ଅପା, ଏମାନେ ବୋଧେ ଜାଣିନାହାନ୍ତି ବାଘ କେମିତି ମଲା। ତମେ ମାନେ ତାହେଲେ ଆମ ମାମୁଁକୁ ମାରିଛ? ମଉସା, ଆଜି ଏମାନଙ୍କୁ ମାରିକି ଆମର ପ୍ରତିଶୋଧ ନେବାକୁ ହବ। ହଁ ହଁ ବିଲୁ, ଧର ସେମାନଙ୍କୁ, ଆଜି ତାଙ୍କୁ ଶେଷ କରିଦେବା। ଏହାପରେ ଭାଲୁ ଯେତେବେଳେ ଆକ୍ରମଣ କରିବାକୁ ଚେଷ୍ଟା କରେ, ହଠାତ୍ ତାଙ୍କ ଉପରେ ଦୁଇଟି ବଡ଼ ଡାଳ ଖସି ପଡ଼େ, ଆଉ ସେମାନେ ଜାଣିପାରନ୍ତିନି ହଠାତ୍ ଏତେ ବଡ଼ ଗଛ କେଉଁଠୁ ଆସିଲା ଆଉ ତାଙ୍କ ଉପରେ ମାଡ଼ି ବସିଲା। ଆଉ ସେମାନେ ଦେଖନ୍ତି ତ ବଣ ମଣିଷ ଛୁଆର ମା ଓ ବାପା ଫେରି ଆସିଛନ୍ତି, ଆଉ ସେମାନେ ତାଙ୍କ ଉପରେ ଦୁଇଟି ବଡ଼ ଗଛ ପକାଇ ଦେଇଛନ୍ତି। ଆରେ ବାପରେ, ଏମାନେ କୋଉଠି ଥିଲେ କିରେ ବିଲୁ? ଆଜି ବି ଆମର ଆହାର ଛଡ଼େଇ ନେଲେ। ଓ, ମୋର ଆଗ ଗୋଡ଼ଟା ଭାଙ୍ଗିଗଲା ରେ ବିଲୁ। ମଉସା, ମୋର ଗୋଟେ କାନ ଆଉ ନାହିଁ, ଭଲ କୋଉଠି ପଇଲା ଖୋଜି ଆଣିଦବ। ଆରେ ପଳେଇ ଚାଲ, ଆଉ କାନ ଖୋଜେନି, ନହେଲେ ଆର କାନଟା ବି ପଳେଇବ। ହଉ ପିଲାମାନେ, ତୁମର ଉପକାର ମୁଁ କେବେ ବି ଭୁଲିବିନି। ଆଜି ତୁମ ପାଇଁ ମୋ ଛୁଆ ମୋତେ ମିଳିଗଲା। ହଁ ମାଉସୀ, ତମେ ବି ଠିକ ସମୟରେ ଆସି ପହଞ୍ଚିଗଲ, ନହେଲେ କ'ଣ ଯେ ହେଇଥାନ୍ତା। କୁନା, ଏଥର ଚାଲ, ଗଲେ ମା ପୂଜା କରିବେ। ହଁ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।